ଖାଲି ତୁମ ଶୈଳୀକ କଳ୍ପନା ଆଶା ହିମାଳୟ ସମମାରିବି ସମ୍ବାସି पिता दुर्योधन पश्चात पद नुए केबे चंद्र वंश शिशु जोर तुम्हें या मुझे कहीं पारो सारा समझ लो अभिषेकी वीर शून्य तुलसी भारत हसी हसी नहीं जीवो कुंज हर कन्या क्यों माया करो नहीं की साहस सिंह प्रसाद रे Gimana pasukan batai? Orang datang, rudaknya, biru, satan, mua semua apa? तुनी रहा लक्ष्मण निज भौणी मात्र सुंदर पछिराको आगे आसना कहउछि आपण के दिनु सहतु नाही तर हित ज्ञान प्रश्न पर तुमକୁ ନୁହେଁ ପ୍ରଶ୍ନ ମୁଁ ତୋରଠାରୁ ସକଳ ସଂଗ୍ରହ କରିବି ତୁମେ ବିନା ଅନୁମତିରେ ଅନ୍ୟ ପ୍ରାସାଦରେ ଗୋଟିଏ ସମ୍ଭ୍ରାନ୍ତ ବଂଶର କନ୍ୟାକୁ ଅପବିତ୍ର କରିବା କଣ ଆପଣଙ୍କ ଆପଣଙ୍କ ଭଉଣୀ ଠାରୁ ଆଦାୟ କରନ୍ତୁ ତାଙ୍କରି ବିନା ଅନୁମତିରେ ଆପଣଙ୍କ ପ୍ରାସାଦକୁ ଆସିନାହିଁ କିଏ ଚୋର ଆଉ କିଏ କୃତଜ୍ଞ ଏହାର ଜବାବ ଦେବ ଆପଣଙ୍କ ଭଉଣୀ ତାରି ଜବାବ ମୁଁ ଦେବି ମୋ ଲକ୍ଷଣ ମୋ ଠାରୁ ଉତ୍ତର ନିଅ ତୋରେ ଅବାନ୍ତର ଶୁଣିବାକୁ ନାରୀ ଯେ ଉଠାଦିନି ନଦୀ ତାର ଚପଳା ମଦନ ଲହରୀରେ ସେ ବରାବର ଭାବି ପାରେ ନା ସମ୍ରାଟ ନନ୍ଦିନୀ ହୋଇ ବଂଶୀକୁ କରେ ପତି ଯାଉଛ ମୁଁ ଇଚ୍ଛା କଲେ ତୋର ଏଇଠାରେ ପୁରୁଷ ସମ୍ମୁଖରେ ତା ସ୍ତ୍ରୀକୁ ବଦ୍ଧ କରିବା ଖୁବ୍ ଦୁଃଖର ବିଷୟ ଭଉଣୀ ବଦ୍ଧ ପୂର୍ବରୁ ନିଜେ ବଦ୍ଧ ଯଦି ହବ ଦୀର୍ଘ ଶ୍ୱାସ ମାରି ଲକ୍ଷ୍ମଣ ମରଣେ ଜଗତିର ନାମ କରି ଆବାଜାର ଚୋର ପୁତ୍ର ବି ସେଇ ପଥ ଅନୁଗାମୀ ହୁଏ ଶୁଣିଛି ମୁଁ ପୂର୍ବେ ବେଦି ମଧୁ ରୁକ୍ମିଣୀ କନ୍ୟାକୁ ଚୋରାଇଛି ଆବାଜାର ଶିଶୁପାଳ ମୁଖ ତୁ ଯେ ସେଇ ବଂଶର ସନ୍ତାନ ଅଭ୍ୟାସଗତ ତୁମରି ସଦା ଚୋର ବୃତ୍ତି ପବିତ୍ର ସନ୍ତାନ ପିତା ମହିମର ଗାନ୍ଧାରୀ ବଳଗଲା ଅଗଣିତ ପତି ପଇସାରେ ଧୂପରାଷ୍ଟ୍ର କରିଛି ବିବାହ ସେଇ ବଂଶର ଶିଶୁ ପୁରୀ ରାଗରେ ପିତା ତୋର ହୋଇଛି ଦୁର୍ବଳ କର୍ଣ୍ଣ ପାଇଥିଲେ ଭାନୁମତୀ ନାରୀ ସେ ଇଚ୍ଛାରେ ଦେଇଥିଲେ ପିତାଙ୍କୁ ଦୋହରି ସେଇ ବଂଶର ଶିଶୁ ପବିତ୍ର ବଂଶର ଶିଶୁ ନଥିଲେ ତୁ ଯାହା ବୁଝି ଆସୁ ମାତା ଭାନୁମତୀ भाई कथा मानी फेरी जाओ भाई
ମୋ କଥା ମାନି ଫେରିଯାଅ। ବଂଶର ସୁକଲ୍ୟାଣରେ ତୁ ଯେ ବେଦର୍ଶ